ଗୁଳିମାଡ଼ରେ ଗଞ୍ଜାମ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମୃତ ସୁମଣ୍ଡଳ ଛକରେ ତିନି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରୁଥିବା ସୂଚନା। ଘଟଣାସ୍ଥଳରେ ହିଁ ଦେବରାଜ ସାହୁଙ୍କର ମୃତ୍ୟୁ। କଟକ ସାଲେପୁର ବଣଫରା ଅଞ୍ଚଳରେ ଲଜ୍ଜା ହାତ ଗୋଡ଼ ବାନ୍ଧି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତାଙ୍କ ମା। ଘଟଣାରେ ପୋଲିସର ତଦନ୍ତ ଜାରି। ନୟାଗଡ଼ ନାବାଳିକା ଅପହରଣ ହତ୍ୟା ମାମଲା ଆଜି ଜୁଭେନାଇଲ ଜଷ୍ଟିସ ବୋର୍ଡରେ ନାବାଳକର ଲେୟାର ଭଏସ ଆନାଲିସିସ ଟେଷ୍ଟ ଆବେଦନ ଶୁଣାଣି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ ପାଇଁ ମନା କରିଛି ନାବାଳକ। ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ଓ ଘରେ ସ୍କୁଲ ଫି ଛାଡ଼ କରିବେ। 2020-21 ଶିକ୍ଷାବର୍ଷ ପାଇଁ ସ୍କୁଲ ଫି ହେବ କୋହଳ। ସୁନ୍ଦରଗଡ଼ରେ କଟନି ଛଟନି ଟୋକନ ଅନିୟମିତତାର ପ୍ରତିବାଦ। ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ରୋକ। ସୁନ୍ଦରଗଡ଼ ବାଲିଶଙ୍କରା ମୁଖ୍ୟ ରାସ୍ତା ଅବରୋଧ। ଢେଙ୍କାନାଳରେ ପୁଣି ହାତୀ ଉପଦ୍ରବ। କୁଡ଼ିଆ ଭିତରୁ ଟାଣି ନେଇ ଚାଷୀଙ୍କୁ ଦୌଡ଼ିଦେଲା ଦନ୍ତା। କ୍ଷତିପୂରଣ ଦାବି ଗାଁ ଲୋକଙ୍କ ରୋକ। ଟ୍ରାଙ୍କୁଲାଇଜ୍ କରି ହାତୀକୁ ସ୍ଥାନାନ୍ତର ଦାବି। ହେଭିୱେଟ୍ ମନ୍ତ୍ରୀ ପ୍ରଫୁଲ୍ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ଷମତାର ଅପବ୍ୟବହାର କରି ବୋହୂଙ୍କୁ ଦେଇଛନ୍ତି ଅନୁକମ୍ପା। କଲେଜକୁ ନ ଯାଇ ବୋହୂ ଲିପ୍ସା ପ୍ରଧାନ ନେଇଛନ୍ତି କି ଦରମା। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ଏବଂ ଦିନକ ପରେ ବିନା ରିପୋର୍ଟରେ ଜଗା ଦର୍ଶନ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ଉପରେ କଟକଣା।